କାରଣରୁ, ଯେଉଁ କାର୍ଯ୍ୟକର୍ତ୍ତାଙ୍କ କାରଣରୁ ଆମେ ଆଜି ବିଧାୟକ ହେଲୁ, ମନ୍ତ୍ରୀ ହେଲୁ, ସେମାନଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଉଛୁ। ପଞ୍ଚାୟତ ପଞ୍ଚାୟତ ବୁଲିକିରି ପ୍ରତ୍ୟେକ ପଞ୍ଚାୟତରେ ସମସ୍ତଙ୍କୁ ଡାକିକିରି, ସମସ୍ତଙ୍କ ପାଖକୁ ଯାଇକିରି କୃତଜ୍ଞତା ଜଣାଉଛୁ। ତମ କାରଣରୁ ଆଜି ଆମେ ଦାୟିତ୍ୱ ପାଇଛୁ, ଏ ଦାୟିତ୍ୱ ସୁଚାରୁ ରୂପେ କରିବା। ଯଦି କିଛି ଭୁଲ ବେଠିକ୍ ହେଇଯିବ, ତାହେଲେ ନିନ୍ଦାର ଶରବ୍ୟ ଆପଣମାନେ ହେବେ, ଆମେ ହେବୁ। ତେଣୁ ଆମେ ସମସ୍ତେ ଭଲ କାମ କରିବା ପାଇଁ, ସମସ୍ତଙ୍କୁ ନେଇକିରି କାମ କରିବା ପାଇଁ କରୁଛୁ ଏବଂ କମିଟି ଜରିଆରେ ଅନ୍ତତଃ ପକ୍ଷେ ପ୍ରତି ପଞ୍ଚାୟତରେ କମିଟି ହେଉ, ସେମାନେ ତର୍ଜମା କରନ୍ତୁ, ସର୍ବେକ୍ଷଣ କରନ୍ତୁ, କେଉଁଠି କାମ ହେବ, କେଉଁଠି ଉନ୍ନତି କାମ ହେବ, କେଉଁଠି ସରକାରଙ୍କର ଯୋଜନା ଠିକ୍ ଲୋକ ପାଖରେ ପହଞ୍ଚିବ। ଏ ସମ୍ପୂର୍ଣ୍ଣ କଥାର ଅଧିକାର ମଧ୍ୟ ସେମାନଙ୍କୁ ଦିଆଯାଇଛି ଏବଂ ସମସ୍ତଙ୍କୁ ନେଇକିରି ଅଞ୍ଚଳର ବିକାଶ କରିବା, ପଞ୍ଚାୟତର ବିକାଶ କରିବା, ଲୋକଙ୍କ ପାଖ କଥା ଲୋକଙ୍କ ପାଖରେ ପହଞ୍ଚିବ। ଆଜି ପ୍ରାୟ ହେବ, ଆଜି 9ଟା 10ଟା ପଞ୍ଚାୟତ ସରାଇଦେବୁ। ଏମିତି ଯେତେବେଳେ ସମୟ ମିଳିବ, ମନ୍ତ୍ରୀ କାମ ବି ଦେଖିବାର ଅଛି। ଓଡ଼ିଶାର କାମ ଦେଖୁ ଦେଖୁ ନିଜ ନିର୍ବାଚନ ମଣ୍ଡଳୀ ଭୁଲିଗଲେ ହେବନି, ନିଜ କାର୍ଯ୍ୟକର୍ତ୍ତା ଭୁଲିଗଲେ ହେବନି, ନିଜ ଲୋକଙ୍କୁ ଭୁଲିଗଲେ ହେବନି ଏବଂ ଆମ ଅଞ୍ଚଳରେ ଥିବାର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନଙ୍କୁ ସମ୍ପର୍କ ରଖିକିରି ତାଙ୍କଠୁ ଜ୍ଞାନ କୌଶଳ ଶିଖିକିରି ଲୋକଙ୍କୁ କାମ କରିବା। ଇଏ ଯେଉଁଭଳି ଭାବେ ବସ୍ ଗଡ଼ୁଥିଲା, ଲୋକଙ୍କ ପାଖକୁ ବସ୍ ଦେବା, ସବୁ ଲୋକଙ୍କୁ ବସ୍ ସେବା ଦେବା ଆମ ସରକାରର ପ୍ରାଥମିକତା, ପ୍ରତିଶ୍ରୁତିବଦ୍ଧ ଆମେ। ହେଲେ ଏ ଚଳିତ ରଥରେ ଯେମିତି ପ୍ରଧାନ ମୁଖ୍ୟମନ୍ତ୍ରୀ ବସ୍ ସେବା, MBS, ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗେ ପ୍ରତି ବ୍ଲକରୁ ଯାତ୍ରୀ ଯିବେ, ତୀର୍ଥଯାତ୍ରୀ ଯିବେ, ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହେବେ। ସେଇଥିପାଇଁ ପ୍ରତି ବ୍ଲକରୁ ଆମେ ଟାର୍ଗେଟ୍ କରିଛୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ରଥ ଗଡ଼ିବ ବ୍ଲକରୁ ରଥଯାତ୍ରାରେ।